ଅଲମ୍ପିକରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ପୁରୁଷଙ୍କ ପରେ ମହିଳା ବି ପହଞ୍ଚିଲେ ସେମିଫାଇନାଲରେ। ଭାରତୀୟ ହକି ପାଇଁ ଏକ ଐତିହାସିକ ଓ ସ୍ମରଣୀୟ ଦିନ। ରାଣୀ ରାମପାଲଙ୍କ ନେତୃତ୍ୱରେ ଦଳର ଦମଦାର ପ୍ରଦର୍ଶନ। ମହିଳା ହକି ଟିମ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ବିଶ୍ୱର ନମ୍ବର 2 ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୁଷ ହକି ଦଳ ପରେ ସେମିଫାଇନାଲରେ ପ୍ରବେଶ କଲେ ମହିଳା ଦଳ। କ୍ୱାର୍ଟର ଫାଇନାଲରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 1-0 ହରାଇ ଏହି ଐତିହାସିକ ସଫଳତା ହାସଲ କରିଛି। ଭାରତ ପକ୍ଷରୁ ଏକମାତ୍ର ଗୋଲ୍ ଗୁରଜିତ୍ କୌର ଖେଳର 22ତମ ମିନିଟ୍ରେ ଦେଇଥିଲେ। ଏଥିସହ ଅଲମ୍ପିକ୍ ଇତିହାସରେ ପ୍ରଥମ ଥର ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପହଞ୍ଚିବାରେ ସଫଳ ହୋଇଛନ୍ତି। ଏବେ ସେମିଫାଇନାଲରେ ଭାରତର ମୁକାବିଲା ଆର୍ଜେଣ୍ଟିନା ସହିତ ହେବ। ଏହି ଐତିହାସିକ ସଫଳତାକୁ ନେଇ ଭାରତୀୟ ହକି ଦଳର ପୂର୍ବ ଅଧିନାୟକ ଦିଲୀପ ତୁର୍କୀ ପ୍ରତିକ୍ରିୟା ଦେବା ସହିତ ଭାରତୀୟ ମହିଳା ଦଳ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି ବୋଲି କହିଛନ୍ତି। ଜିସ୍ ତରିକେ ସେ ଆଜ ଉନ୍ହୋନେ ଷ୍ଟାର୍ଟ ଶୁରୁଆତ ଜିସ୍ ତରିକେ ସେ କିଆ ଜିସ୍ ଷ୍ଟାର୍ଟ କିଆ ମ୍ୟାଚ ଫାବୁଲସ ବହୁତ ହି ଅଚ୍ଛା ଆଉଟଷ୍ଟାଣ୍ଡିଙ୍ଗ ଜିସକୋ କହତେ ହୈଁ ଔର ଜୋ ହକି ଯୋ ମହିଳା ଟିମ୍ ସେ କଭି ମୈନେ ନହିଁ ଦେଖା ଥା ଜୋ ଆଜ ଉନ୍ହୋନେ ଦିଖାଏ और जिस तरीके से खेले मेरे ख्याल सभी जितने भी प्लेयर सभी खिलाड़ियों का कंट्रीब्यूशन एक्सलेंट था और मुझे उम्मीद है जिस तरीके से आज का परफॉर्मेंस हमें देखने को मिला सेमीफाइनल मैच भी उम्मीद कर रहे हैं कि यदि यही परफॉर्मेंस यही परफॉर्मेंस चला तो मेरे ख्याल से फाइनल के लिए कोई रोक नहीं पाएगा मुझे लग रहा है। ଭାରତୀୟ ଦଳ ପାଇଁ ଆଜି ଐତିହାସିକ ଓ ସ୍ମରଣୀୟ ଦିନ, କାରଣ ଭାରତୀୟ ମହିଳା ହକି ଦଳର ଟୋକିଓ ଅଲମ୍ପିକରେ ଅଭିଯାନ ଆରମ୍ଭରୁ ଦଳକୁ 3 ମ୍ୟାଚରେ କ୍ରମାଗତ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ମାତ୍ର ରାଣୀ ରାମପାଲଙ୍କ ନେତୃତ୍ୱାଧୀନ ଦଳ ହାର ମାନିନଥିଲେ ଏବଂ ଦମଦାର ପ୍ରତ୍ୟାବର୍ତ୍ତନ କରି ଗୋଟିକ ପରେ ଗୋଟିଏ ମ୍ୟାଚ୍ ଜିତି ଆଜି ସେମିଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛନ୍ତି। ଭାରତୀୟ ମହିଳା ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି କେବଳ ପିଭି ସିନ୍ଧୁ ନୁହନ୍ତି, ଭାରତୀୟ ପୁରୁଷ ଓ ମହିଳା ହକି ଦଳ ମଧ୍ୟ ଐତିହାସିକ ପ୍ରଦର୍ଶନ କରି ଦେଖାଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହିଳା ହକି ଟିମ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। 1980 ପରେ ପ୍ରଥମ ଥର ସେମିଫାଇନାଲରେ ପହଞ୍ଚିଛି ଦଳ, ସେମାନଙ୍କ ପାଇଁ ଦେଶ ଗର୍ବିତ। ଏହି ବିଜୟଧାରା ଜାରି ରହୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ହକି କେ ହମାରି ଦୋନୋ ହି ଟିମ୍ସ ନେ ଜୋ ଶାନଦାର ପ୍ରଦର୍ଶନ କିଆ ହେ ଉସକେ ଲିଏ ବହୁତ ବହୁତ ବଧାଇ ଶୁଭକାମନାଏ ଔର ଅଗଲେ ଆନେ ୱାଲେ ବହୁତ ମହତ୍ୱପୂର୍ଣ୍ଣ ମ୍ୟାଚେସ୍ କେ ଲିଏ ଭି 135 କରୋଡ ଭାରତୀୟ କି ଓର ସେ ବହୁତ ବହୁତ ଶୁଭକାମନାଏ। ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଭାରତର ମହିଳା ହକି ଦଳଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।